ନମସ୍କାର, ମୁଁ ସ୍ମିତା କୁକିଂ କର୍ଣ୍ଣରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆଜି ଆମେ ବନାଇବା ମାଛ ଆମ୍ବିଳ, ସେ ପୁଣି 10ରୁ 15 ମିନିଟରେ ଆଉ ବିନା ମସଲା ବଟାରେ। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି ମାଛକୁ ଭଲ ଭାବରେ ଧୋଇ ନେଇଛି। ଚାଲନ୍ତୁ ୟାକୁ ଟିକେ ଲୁଣ ହଳଦୀ ପକାଇ ମ୍ୟାରିନେଟ୍ କରିନେବା। ଏବେ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସାଇ ତେଲ 2 ଚାମଚ ପକାଇ ଗରମ ହେବାକୁ ଛାଡ଼ିବା। ବର୍ତ୍ତମାନ ତେଲ ଆମର ଗରମ ହୋଇଗଲାଣି। ଏବେ ମାଛ ପକାଇ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ମନେ ରଖିବେ, ଏଠି ମାଛକୁ ଆମେ ହାଲକା ଭାଜିବା, କଡ଼ା ଭଜା କରିବା ନାହିଁ। ସବୁବେଳେ ଆମେ ପିଆଜ ରସୁଣ ଅଦା ବାଟି ତାକୁ 20ରୁ 25 ମିନିଟ୍ କଷିବାକୁ ପଡ଼ିଥାଏ। ପ୍ରାୟ 30ରୁ 45 ମିନିଟ୍ ଲାଗିଯାଇଥାଏ ମାଛ ତରକାରୀ ବନାଇବା ପାଇଁ। ଯଦି ଆପଣମାନେ ଅତି ସହଜରେ କିମ୍ବା ମାଛର କିଛି ନୂଆ ରେସିପି ବନାଇବା ପାଇଁ ଚାହୁଁଥିବେ, ତାହେଲେ ନିଶ୍ଚିନ୍ତ ଥରେ ଏହି ରେସିପିଟି ଟ୍ରାଏ କରନ୍ତୁ। ବର୍ତ୍ତମାନ ଆମେ ମାଛକୁ ଟିକେ ଓଲଟେଇ ନେବା। 2 ସାଇଡ୍ରୁ ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ବର୍ତ୍ତମାନ ଗୋଟେ ପିସ୍ ଆମର ଭାଜି ହେଇଯାଇଛି, ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ମୁଁ ତ କହିବି ବିନା ମସଲା ବଟାରେ ଯଦି ଅତି ସହଜରେ ରାଗ ଖଟା ମିଠା ଚଟପଟା ମାଛ ତରକାରୀଟେ ବନାଇବା ପାଇଁ ଚାହୁଁଥିବେ, ନିଶ୍ଚିନ୍ତ ଥରେ ଏହି ଉପାୟରେ ଟ୍ରାଏ କରନ୍ତୁ। ଏବେ ସେଇ ପ୍ୟାନ୍ରେ 1 ଚାମଚ ସୋରିଷ ତେଲ ପକାଇଦେବା ଓ ତାକୁ ଗରମ ହେବା ପାଇଁ ଛାଡ଼ିବା। ତେଲ ବର୍ତ୍ତମାନ ଆମର ଗରମ ହୋଇଗଲାଣି। ସେଥିରେ 1/2 ଚାମଚ ସୋରିଷ, 1/2 ଚାମଚ ପାନମଧୁରୀ ପକାଇଦେବା। ଗୋଟେ ଲଙ୍କାକୁ ଛିଣ୍ଡାଇ ପକାଇଦେବା। ଆପଣ ଆପଣଙ୍କ ହିସାବରେ ରାଗ କମ୍ ବେଶୀ କରିପାରିବେ। ଯେହେତୁ ମୋ ଝିଅ କମ୍ ରାଗ ଖାଏ, ସେଥିପାଇଁ ମୁଁ ଗୋଟିଏ ଲଙ୍କା ହିଁ ପକାଇଛି। ବର୍ତ୍ତମାନ ଆମେ ତାକୁ ଟିକେ ଭାଜି ନେବା। ଏବେ ଆମେ ସେଥିରେ 1/2 ଚାମଚ ମେଥି ପକାଇ ନେବା, ଆଉ କିଛି ଭୃଷଙ୍ଗ ପତ୍ର ପକାଇ ନେବା। ରସୁଣ କଟା କିଛି ପକାଇ ନେବା। ଗୋଟେ ବଡ଼ ଚାମଚ ରସୁଣ କଟା ମୁଁ ଏଠି ପକାଇଛି। ସବୁକୁ ପକାଇ ଟିକେ ହାଲକା ଭାଜି ନେବା। ଏଠି ଲୋ ଫ୍ଲେମ୍ ହିଁ ରଖିବେ, କାରଣ ରସୁଣ ବେଶୀ ଭାଜି ହେଇଗଲେ ଭଲ ଲାଗେନି। ଏବେ ଆମେ ଗୋଟେ ପିଆଜ କଟାକୁ ପକାଇ ତାକୁ ଟିକେ ଭାଜିବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବେ। ଆପଣମାନେ ଏଠି ଦେଖିପାରୁଥିବେ ଆମେ କେତେ କମ୍ ମସଲାରେ ଏଟା ପ୍ରସ୍ତୁତ କରୁଛନ୍ତି। ତାପରେ ବର୍ତ୍ତମାନ ପିଆଜ ଆମର ଭାଜି ହୋଇଗଲାଣି। ଏବେ ଆମେ ମାଛ ଯେଉଁ ଭାଜି ରଖିଥିଲେ ତାକୁ ସେଥିରେ ପକାଇ ନେବା ଓ ତା ଦେହରେ ତେନ୍ତୁଳି ମଣ୍ଡ କିଛି ପକାଇ ନେବା। ମୁଁ ତେନ୍ତୁଳିକୁ କିଛି ସମୟ ଗରମ ପାଣିରେ ବତୁରେଇ ଦେଇଥିଲି। ସେଥିରୁ ତେନ୍ତୁଳି ମଣ୍ଡ ବାହାର କରିକି ମୁଁ ପକାଇ ନେଇଛି। ଆଉ 1/4 କପ୍ ପାଣି ମୁଁ ଏଠି ଦେଇଛି। ପାଣିଟା ମୁଁ ଦେଖିବା ପାଇଁ ଭୁଲି ଯାଇଛି। ପାଣି ଦେଇ ତାକୁ ମାଛକୁ 3ରୁ 4 ମିନିଟ୍ ପାଇଁ ତାକୁ କଭର୍ କରିନେବା। ବର୍ତ୍ତମାନ ଆମେ ମାଛକୁ ଟିକେ କେୟାରଫୁଲି ଓଲଟେଇ ନେବା, କାରଣ ମାଛ ବହୁତ ନରମ ଅଛି, ଭାଙ୍ଗି ଯିବାର ଚାନ୍ସେସ୍ ଥାଏ। ମାଛକୁ ଓଲଟେଇ ଦେଇ ଏଥିରେ ଗୁଡ଼ 1 ଚାମଚ ପକାଇ ନେବା। କାଶ୍ମୀରୀ ଲଙ୍କା ଗୁଣ୍ଡ 1/2 ଚାମଚ ପକାଇ ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା।
ଭଲ ଭାବରେ ଗୋଳାଇ ଆଉ ଟିକେ ସମୟ ପାଇଁ କଭର୍ କରିନେବା। ବାସ୍ 2-3 ମିନିଟ୍ ପରେ କଭର୍ କାଢ଼ି ତାକୁ ଟିକେ ଓଲଟେଇ ଦେବା। ଦେଖନ୍ତୁ ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଖଟା ମିଠା ରାଗ ମାଛ ଆମ୍ବିଳ। ଏବେ ଆମେ ଗୋଟେ ପ୍ଲେଟ୍‌କୁ କାଢ଼ି ନେବା। ଆପଣମାନେ ଦେଖିପାରୁଥିବେ ଏହାର କଲର୍ କେତେ ବଢ଼ିଆ ଆସିଛି। ଆପଣମାନେ ୟାକୁ ଗରମ ଗରମ ଭାତ ସହିତ ଖାଆନ୍ତୁ ଓ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ମୋ ସହିତ ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗୁଥାଏ ପ୍ଲିଜ୍ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ମାତ୍ର ଗୋଟିଏ ଥର ଆପଣମାନେ ଏହି ଉପାୟରେ ମାଛ ଆମ୍ବିଳ ବନେଇକି ଦେଖନ୍ତୁ। ଦେଖିବେ ଛୋଟରୁ ବଡ଼ମାନେ ସମସ୍ତେ ବହୁତ ଖୁସିରେ ୟାକୁ ଖାଇବେ। ଥ୍ୟାଙ୍କ ୟୁ।